ସାଙ୍ଗମାନେ ମୋତେ ଟିକେ କ୍ଷମା କରିଦେବେ କାରଣ ଏଇଟା ପଖାଳ ଦିବସର ଭିଡ଼ିଓ। ତ ମୁଁ ଯେହେତୁ ଏତେ ଫାଷ୍ଟ ତ ଆପଣଙ୍କ ପାଖକୁ ଏତେ ଫାଷ୍ଟ ଭିଡ଼ିଓ ଆଣିକି ମୁଁ ପହଞ୍ଚଉଛି ତ ମୁଁ ବି କନଫ୍ୟୁଜ୍ ହେଇଯାଉଛି। ତ ଯେହେତୁ ପଖାଳ ଦିବସ ଦିନ ଗୁରୁବାର ଥିଲା ତ ମୁଁ ଶୁକ୍ରବାର ଦିନ ପଖାଳ ଦିବସ କରିଥିଲି। ତ ଏତେ ସାରା ମୁଁ ଆଇଟମ୍ କରିଥିଲି। ବାବୁଙ୍କର ମୋର ଖାଇ ଦେଇଥିଲୁ। ତ ଉପର ରୁମ୍ରେ ଯିଏ ରହୁଛନ୍ତି ଆମର ଭାଉଜ ତ ସିଏ ପଠେଇଥିଲେ ତରଭୁଜ। ତ ଏଇଟା ଏତେ ବଡ଼ ହେଇଛି ଆମେ ଦୁଇ ଜଣ କେମିତି ଖାଇବୁ ଯେ ତ ଦିନ ଯାକ ଲାଗିପାଟି ତାକୁ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାରେ ମୁଁ ବାହାରି ଯାଇଥିଲି ଆମ ଘରକୁ ମାନେ ମୋ ବାପ ଘରକୁ ଯେହେତୁ ଆମ ଗାଁ ଯାତ୍ରା। ତ ମୁଁ ଯାଉକିନା ଫାଷ୍ଟ ଆମ ଘରେ ଚେକ୍ କରେ କ'ଣ ରୋଷେଇ ହେଇଛି। ତ ମମ୍ମି ଚିକେନ୍ କଷା, ଅଣ୍ଡା ତରକାରୀ, ପଣସ ତରକାରୀ କରିଦେଇଥିଲା। ତାପରେ ବାବୁଙ୍କୁ ଆଉ ମୋର ପିଇସାଙ୍କୁ ଦେଇ ଦେଇଥିଲେ ଖାଇବା ଲାଗି। ତ ଏଠି ବାବୁ ଆଉ ପିଇସା ଖାଇ ଦେଇଥିଲେ। ଯେହେତୁ ଆମ ଗାଁରେ ଆଜି ମେଲୋଡ଼ି ତ ମଣ୍ଟୁ ଛୁରୀ ଆସିଛି। ଖାଇ ପିଇକି ଆମେ ବାହାରି ଯାଇଥିଲୁ ମଞ୍ଚେଶ୍ୱର। ତାପରେ ମୋ ବେଷ୍ଟ ଫ୍ରେଣ୍ଡ ତ ସିଏ ଆସିଥିଲା। ତ ତାର ମୋର ବସିଥିଲୁ ତ ମେଲୋଡ଼ି ଆମେ ଏନ୍ଜୟ କରୁଥିଲୁ। ତ ମୋତେ ଯେହେତୁ ଆପି ଥଣ୍ଡାଟା ଭଲ ଲାଗେ ତ ବାବୁ ଆପି ଆଉ ଡେରି ମିଲ୍କ ନେଇ ଆସିଥିଲେ। ତ ଆମେ ସେଠି ଖାଇ ଦେଇଥିଲୁ। ତାପରେ ମଣ୍ଟୁ ଛୁରିଆର ଲାଷ୍ଟ ସଙ୍ଗରେ ମାନେ ସିଏ ଡେଇଁଲା ଯେହେତୁ ଆମ ଗାଁ ଲୋକ ବି ଡେଇଁକି ତୁଲୁସ କରିଦେଲେ। ତାପରେ ମେଲୋଡ଼ି ସରି ଯାଇଥିଲା। ତ ମାମାଲି ତାଙ୍କ ଘରକୁ ପଳେଇଥିଲା, ମୁଁ ଆମ ଘରକୁ ପଳେଇ ଆସିଥିଲି। ତ ଆଜିର ଭିଡ଼ିଓଟି ଏତିକି।